ସୁବର୍ଣ୍ଣପୁର ହରଗୌରୀ ଯାତ୍ରାର ମେନ୍ ଆକର୍ଷଣ ହେଉଛି କୁମକୁମ ପୂଜା। ଏ ପୂଜାନ ସଧବା ମହିଳାମାନେ ଘର ବାହାରେ ଶ୍ରୀଯନ୍ତ୍ର ଉପରେ ଗଣେଶକେ ସ୍ଥାପନ କରିକିରି ବ୍ରତ ରଖସନ୍। ପରେ ବ୍ରତ ରଖିଥିବା ମହିଳାମାନେ ନିଜ ନିଜର ଭିତରେ ସିନ୍ଦୁର ଖେଳିକିରି ହରଗୌରୀକେ ପୂଜା କରସନ୍। ହରଗୌରୀ ଯାତ୍ରାର ଗୋଟେ ପ୍ରସିଦ୍ଧ ପୂଜା ଅଛେ, ଏଇଟା ହେଉଛେ କୁମକୁମ ପୂଜା। ଏ ପୂଜାରେ ଆମର ଲଲିତା ଦେବୀଙ୍କର 100ଟା ନାମ କହିକିନା ଆମେ କୁମକୁମରେ ଅର୍ଚ୍ଚନା କରସୁଁ। ଅର୍ଚ୍ଚନା କଲାବେଳେ ଯେନ୍ଟା ଆମେ ଫାର୍ଷ୍ଟ ଆମେ କରସୁଁ, ଯେନ୍ତାକି ସବୁ ଜିନିଷର ପ୍ରାରମ୍ଭ ଗଣେଶରୁ କରାଯାଇସି, ହେନ୍ତା ହିଁ ଗଣେଶ ମହାପ୍ରଭୁଙ୍କୁ ଆମେ ହଳଦୀରେ ଗୋଟେ କରିକିନା ଫାର୍ଷ୍ଟ ପୂଜା କରସୁଁ। ତାପରେ ଶ୍ରୀଯନ୍ତ୍ରରେ ଆମେ କୁମକୁମ ପକେଇକିନା ଆମେ ସେଥିରେ ପୂଜା କରସୁଁ। ହରଗୌରୀ ଯାତ୍ରା ଆଜି ଏଥିଲାଗି ବଡ଼ ହିସାବରେ କରି ନାଇଁ ପାରିଲୁ, କାରଣ COVID-19 ଲାଗି ଯେନ୍ଟାକି ତାର ନୀତି ନିୟମଟା ଖାଲି କରୁଛୁ, ନୀତି ନିୟମ ହିସାବରେ ହରଗୌରୀ ଚାଲିଛେ। ଆଜି ଗୋଟେ ବିଶେଷତ୍ୱ ଥିଲା ଆଜି କୁମକୁମ ପୂଜା, ଆର୍ ଏ କୁମକୁମ ପୂଜା ବହୁତ ବଢ଼ିଆ ହିସାବରେ ହେଇଥିଲା। ଇଟା ଝିଅମାନଙ୍କର ସେ କୁମକୁମ ପୂଜା କରସନ୍, ବିବାହ ଝିଅ ବି ଆଉ ଅବୈଧ ଝିଅ ବି କରସନ୍, ତାଙ୍କର ମନସ୍କାମନା ପୂରଣ ଲାଗି ସେ ଜିନିଷ କରାହେସି। ଆଜି ବହୁତ ବଢ଼ିଆ ହିସାବ ହେଇଥିଲା। କାହିଁ କେନ୍ ଜମାନାରୁ ହରଗୌରୀ ପୂଜା ସୁବର୍ଣ୍ଣପୁରରେ ପାଳନ ହେଇ ଆସୁଛି। ସହରର ତେଲୁଗୁ ସମ୍ପ୍ରଦାୟର ଲୋକ ଏ ପୂଜାକେ ପାଳନ କରସନ୍। ଗୌରୀଙ୍କର ପ୍ରତୀକ ଭାବେ ସୁବର୍ଣ୍ଣପୁରର ଇଷ୍ଟଦେବ ସୁବର୍ଣ୍ଣ ମେରୁଙ୍କ ବିଲୁ ଧାନ ଗଛକେ ଆଣିକିରି ମଣ୍ଡପରେ ସ୍ଥାପନ କରାଯାଏସି। ତାପରେ ସହରର ମୂର୍ତ୍ତିକାର ସ୍ୱର୍ଗତ ଗୋଲକନାଥ ସାହୁଙ୍କ ଘରୁ ହରଙ୍କେ ଅଣାଯାଏସି। ଇତାରିତାନୁ ହରଗୌରୀଙ୍କର ଯୁଗଲ ମୂର୍ତ୍ତିକେ ମଣ୍ଡପରେ ସ୍ଥାପନ କରିକିରି ଆରମ୍ଭେସି ପୂଜାର୍ଚ୍ଚନା। ପରେ ଯୁଗଲ ମୂର୍ତ୍ତିକେ ସହର ପରିକ୍ରମା କରବାର ସାଙ୍ଗେ ଘରମାନକେ ନେଇକିରି ପୂଜାର୍ଚ୍ଚନା କରାଯାଏସି। ବାପା ଏଠିର ଗୁରୁ ଦୀର୍ଘ 50 ବର୍ଷ ଆସନ୍ତି, ମୁଁ ମଧ୍ୟ ସେମାନଙ୍କ ଅନୁରୋଧ ରକ୍ଷା କରି ଆସିଛି। ଆଉ ସୋନପୁରବାସୀମାନଙ୍କ ମନରେ ଗୌରୀ ପ୍ରତି, ଦେବୀଙ୍କ ପ୍ରତି ଭକ୍ତି ଅଧିକା। ଆଉ ସେମାନଙ୍କୁ ଏ କୁମକୁମ ପୂଜାର ବିଶେଷତ୍ୱ ବହୁତ ଅଛି। ଏ ପୂଜା ଯେଉଁ ନାରୀ କରନ୍ତି ସେମାନଙ୍କ ସଂସାରରେ କେବେ ଦୁଃଖ ଆସେ ନାହିଁ, ସୁଖ ସମୃଦ୍ଧି ପ୍ରାପ୍ତି ହୁଏ, ଧନଧାନ୍ୟ ପ୍ରାପ୍ତି ହୁଏ, ସର୍ବଦା ଖୁସିରେ ଶାନ୍ତିରେ ରୁହନ୍ତି। 7 ଦିନ ଧରିକିରି ଧୁମଧାମରେ ହେଉଥିବା ଏ ପୂଜା ଏ ବରଷ ସାଦାସିଧାନେ କରାଯାଉଛି। ତଥାପି ବି ପୂଜାର ଲାଗି ସୁବର୍ଣ୍ଣପୁରବାସୀ ବେଶ୍ ଖୁସ୍। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।